ଭାଇ ପରେ Thank you.
ना ते आग्रह କାଲକେ ମାଛ ମରିବାର ଅଛି ଠିକ୍ ରେ ମାଛ ମରି ଭାଜିବ କାଲି ମରିକି ଭାଜିବ କାଲି ମାଛ ଭାଜିବ ସବୁ ନା ଯାଉ କିଛି ମରିଯିବ ସେଇ ଆର ଥର ଇଏ କରିଥିଲେ ମାନେ ସି ବୋଇଥିଲେ କ୍ୟାସ୍ କରିଦେବ କିଏ ଅରେ ଅରେ
ପାଟା ବଡ଼ ବଡ଼ ବୋଧ ସେଇଟା ଦେଖିନି। ସବୁ ତ ଗୁଡ଼ାକ ଅଣ୍ଡା କରି ସେଭ୍ କରିଦେବେ ମାନେ ଡୁମା ମୁଁ ସମସ୍ତେ ଠିକ୍।